ସମସ୍ତେ ଦେଖନ୍ତୁ ଆଜି ଆମେ THR କେମିତି ପକାଯାଏ ସେ ବିଷୟରେ ଜାଣିବା। ମୁଁ ଗୋଟେ ସେଣ୍ଟର ଖୋଲିଛି ଶାଳତୈଲା ହେଲା। ଏଇଠି ସମସ୍ତେ ଦେଖନ୍ତୁ ଏଇଠି ଡେଲି ଟ୍ରେକିଂକୁ ଯିବେ ହେଲା। ତାପରେ ଏଇଠି ମାରିବେ THR ଅର୍ HCM। ଏଇଠି ଆମର ପ୍ରତି ମାସରେ ପ୍ରେଗନେଣ୍ଟ ଓମେନ୍, ଲାକ୍ଟେଟିଂ ମଦର ଆଉ 6 ମାସରୁ 3 ବର୍ଷ ପିଲା ଆଉ 3 ରୁ 6 ବର୍ଷ ପିଲା ଆଉ ଆଡୋଲସେନ୍ସ ଗାର୍ଲସ ମାନେ କିଶୋରୀ ବାଳିକା ଏଇଠିକର ଲିଷ୍ଟ ଆସୁଛି। ତ ଏଥିରୁ ଆମେ ଜାଣିବା ଯେ 3 ରୁ 6 ବର୍ଷ ପିଲାଙ୍କୁ ଆମେ THR କେବେ ବି ପକାଇବା ନାହିଁ। କାହିଁକି ନା ସେମାନେ ପ୍ରି ସ୍କୁଲ ପିଲା, ସେମାନେ ପ୍ରି ସ୍କୁଲରେ ହଟ୍ କୁକ୍ ମିଲ୍ ଖାଉଛନ୍ତି ହେଲା। ତେଣୁ ତାଙ୍କର ଆମେ ଡେଲି ଯେଉଁ ସେଣ୍ଟର ଓପନିଂ କରିବା ତାଙ୍କର ଆମେ ହଟ୍ କୁକ୍ ମିଲ୍ ପକାଇବା ମାନେ SCM ପକାଇବା। ଦେଖ ଏଇଠି ମୁଁ ବର୍ତ୍ତମାନ ତାଙ୍କର ପକାଉଛି, ଇଏ ଦେଖ ଏଣ୍ଟ୍ରି କରିନାହାନ୍ତି, ମୁଁ ତାଙ୍କର ପକାଉଛି PWରେ। ଫାଷ୍ଟ PWକୁ ମାରିବ। ଦେଖନ୍ତୁ ତାଙ୍କର ଦୁଇଟା ବେନିଫିସିଆରି ଅଛି। ଏଇ ଡାହାଣ ପଟେ ଦେଖନ୍ତୁ THR, ବାଁ ପଟେ ଅଛି SCM। ତେଣୁ ପ୍ରି ସ୍କୁଲ ପିଲାଙ୍କୁ ଆପଣମାନେ SCM ପକାଇବେ, THR କେବେ ବି ପକାଇବେ ନାହିଁ। ଆଉ ବାକି ଯେତିକି ବେନିଫିସିଆରି ହେଲେ ତାଙ୍କର ସବୁବେଳେ THR ପକାଇବେ। ପ୍ରତି ମାସରେ ଆମର 5 ତାରିଖ ଭିତରେ ଆଡ଼୍ କରିବେ ହେଲା। ଏଇଠି ଦେଖନ୍ତୁ THR ପୂଜା ନାୟକ, ରୁନି ସାହୁ THR ମାରିବେ। ଏଇଠି 25 ଦିନ ପକାଇଦେବେ ଏକାଥରେ। ରୁନି ସାହୁର ସେମିତି ଡାହାଣ ପଟ THR ସିଧାରେ କ୍ଲିକ୍ କରିବେ, ଏଇଠି 25 ଦିନ ପକାଇଦେବେ, ତାପରେ ସବମିଟ୍ କରିଦେବେ ହେଲା। ଦେଖନ୍ତୁ ଇଏ ଗ୍ରୀନ୍ ଆସିଗଲା। ତାପରେ ଆସିବେ ଲାକ୍ଟେଟିଂ ମଦର LM, ଏଇଟାକୁ କ୍ଲିକ୍ କରିବେ। ୟାଙ୍କୁ ସେମିତି ଆମେ THR ଦେଉଛନ୍ତି ପ୍ରତି ମାସରେ। ଏଇଠି THR ଏଇଠି ଦେଖନ୍ତୁ THR ସିଧାରେ ସବୁ କ୍ଲିକ୍ କରିବେ, 25 ଦିନ। ଏଇଠି THR 25 ଦିନ, ଏଇଠି THR 25 ଦିନ। ୟାଙ୍କୁ ଦେଇକି ୟାଙ୍କୁ ସେମିତି ସବମିଟ୍ କରିବେ। ହେଇଗଲା। ତାପରେ ଦେଖନ୍ତୁ ଏଇଠି ଚିଲଡ୍ରେନ୍ 6 ମନ୍ଥରୁ 3 ଇୟର, ୟାଙ୍କୁ ବି ଦେବେ THR। ଏଇଠି THR 25 ଦିନ, THR 25 ଦିନ, ଏମିତି ସବୁ କ୍ଲିକ୍ କରିବେ। ଏକାଥର 25 ଦିନ ଥରେ ପକାଇଦେଲେ ଆଉ 2 ଥର ପକାଇବାକୁ ପଡ଼େନି। ଆକ୍ଚୁଆଲି ଆମର 2 ଥର ମାସକୁ ପକାଇବା ଦରକାର, କିନ୍ତୁ ଆମେ ଯେହେତୁ ସମସ୍ତେ ପକାଇ ପାରୁନାହାନ୍ତି ଆମେ କହିଦେଉଛୁ ତାଙ୍କୁ ଥରେ ପକାଇବା ପାଇଁ। ଏକାଥର ମାରିଦିଅନ୍ତୁ 25 ଦିନ। ହେଲା ଦେଖନ୍ତୁ ସବୁ ଠିକ୍ କରିଛି ମୁଁ କେମିତି, ତାପରେ ସବମିଟ୍ ମାରିଦେବେ। ଯଦି ଏମିତି ଲେଖା ଆସିଲା ଆପ୍ ଇଜ୍ ଟେକିଂ ଟାଇମ୍ ଟୁ ଗେଟ୍ ଅପଡେଟ୍ସ ପ୍ଲିଜ୍ ଟ୍ରାଏ ଲେଟର୍, ସେ ଅଟୋମେଟିକ୍ ହେଇଯିବ, କିଛି ସମୟ ପରେ ହେଇଯିବ। ଏଥିରେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ ଏଠି ତଳେ ଆସିଛି 3 ରୁ 6 ବର୍ଷ ପିଲା, ସେଇଟା ପ୍ରି ସ୍କୁଲ ପିଲା, ସେଇଟା ଆପଣ ଡେଲି ଏଠି SCM ପକାଇବେ। ଏ ଦେଖନ୍ତୁ ଯେମିତି SCM ପକାଇଛନ୍ତି ଏଇ ବେନିଫିସିଆରି ମାନଙ୍କର ଶାଳତୈଲା ସେଣ୍ଟରର SCM ପକାଇଛନ୍ତି। ଏମିତି ସବୁ ସେଣ୍ଟରର SCM ପକାଇବେ। ଡେଲି ଟ୍ରାକିଂ ଯେଉଁ AWC ଓପନ୍ କରିବେ ସେଇଦିନ ଇଏ କରିବେ ହେଲା। ଆଉ ୟାଙ୍କୁ THR ଲାଇନ୍ରେ କେବେ ବି କ୍ଲିକ୍ କରିବେ ନାହିଁ। କାହାକୁ? 3 ରୁ 6 ବର୍ଷ ପିଲାଙ୍କୁ। ତାପରେ ଆସନ୍ତୁ କିଶୋରୀ ବାଳିକା, ଆଡୋଲସେନ୍ସ ଗାର୍ଲସ, ଇଏ କିଶୋରୀ ବାଳିକା, ୟାଙ୍କର ମୁଁ ପକାଇ ଦେଇଛି ଏବେ। ୟାଙ୍କର ସେମିତି THR 25 ଦିନ, THR 25 ଦିନ ଦେଇକି ସବମିଟ୍ କରିବେ ହେଲା। ତ ଏମିତି ସମସ୍ତ ସେଣ୍ଟର ଏଇଭଳିଆ ଏଣ୍ଟ୍ରି କରିବେ। ଦେଖନ୍ତୁ ଇଏ ହେଲା, ଆପଣ ଏମିତି କରିକି ଆମର ଯେମିତି ପୁରା 100% ଏଣ୍ଟ୍ରି ହେବା ଦରକାର। ପୋଷଣ ପାଇଁ ସରକାର ଆପଣଙ୍କୁ ଇନସେଣ୍ଟିଭ୍ ଦେଉଛନ୍ତି, ଆପଣ ଏଣ୍ଟ୍ରି କାହିଁ କରୁନାହାନ୍ତି? ଏଣ୍ଟ୍ରି ନିଶ୍ଚିନ୍ତ ସମସ୍ତେ କରିବେ ହେଲା।